ପାର୍ବଣରେ ଏହି ମହୋତ୍ସବରେ ତିନିଟି ସିରିଏଲ୍ ଆସିବା ଯାଉଛି, ଯେ ସାର୍ଥକର ଶକ୍ତି, ତୁ ମୋ ସାଥିରେ ଏବଂ ସନ୍ଧ୍ୟାରାଗିଣୀ। ସନ୍ଧ୍ୟାରାଗିଣୀରେ ମୋ ଚରିତ୍ର ବିଷୟ ଯଦି କହିବି, ମୋ ଚରିତ୍ର ନାଁ ହେଉଛି ସଙ୍ଗୀତ, ଯିଏକି ଗୋଟେ ଫ୍ୟାମିଲିର ବ୍ୟାକ୍ବୋନ୍, ଗୋଟେ ସପୋର୍ଟ କୁହାଯାଏ, ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିକି ଗୋଟେ ପରିବାରକୁ ରଖିଛି। ରଘୁରାଜ ନିଜ ବାପା ଡାକୁଛି ଏବଂ ଯଶୋଦା ତାଙ୍କୁ ମାଆ ଡାକୁଛି, କିନ୍ତୁ ସେ ପରିବାରରେ କିଛି ନ ରଖି ବି ପରିବାର ପାଇଁ ସବୁକିଛି। ତ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଗୋଟେ ବହୁତ ହି ଗୋଟେ କୁହନ୍ତି ପିଓର ଓଡ଼ିଆ ଗୋଟେ ଟୋକା ଯେମିତି ଥାଏ, ସେମିତି ଟାଇପ୍ର କ୍ୟାରେକ୍ଟର, ଯିଏକି ଫ୍ୟାମିଲିକୁ ସବୁ ସିଚୁଏସନ୍ ରକ୍ଷା କରୁଛି। ସୋ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦେଖିବାକୁ ଚାହୁଁ ଭୁଲିବେନି ସନ୍ଧ୍ୟାରାକିଣୀ, ପ୍ରତ୍ୟେକ ସୋମବାର ଶନିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ। ଥ୍ୟାଙ୍କ ୟୁ। ମୁଁ ଏନ୍ଜୟ କରୁନି, ମୁଁ ଆକ୍ଚୁଆଲି କାନ୍ଦୁଛି, କାହିଁକିନା ମୋର ବହୁତ ହି କାନ୍ଦୁରି କ୍ୟାରେକ୍ଟର, ମାନେ ମୁଁ ସବୁବେଳେ ଡରିକି ରହୁଥିବି ଆଣ୍ଡ ଟିକେ ଟିକେ କଥାରେ, ମୁଁ ଛୋଟ ଛୋଟ କଥାରେ ମୁଁ କାନ୍ଦି ପକାଇବି, ମୋ ଆଖି ନିହାତି ଛଳଛଳ ହେଇଯିବ। ମୋ କ୍ୟାରେକ୍ଟର ସେମିତି, ଯେଉଁଟାକି ମୋ ଅରିଜିନାଲ ଲାଇଫ୍ରୁ ପୁରା ଡିଫରେଣ୍ଟ, ବହୁ ଚେଷ୍ଟା କରୁଛି ସେଟା ସେତିକି ହାର୍ଟ ଟଚିଂ ହଉ କ୍ୟାରେକ୍ଟରଟା, ଯେଉଁଟାକି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରୁ ଆଉ ସମସ୍ତେ ସେତିକି ଭଲ ପାଇବା ନିଜ ହୃଦୟରୁ ହିଁ ଦିଅନ୍ତୁ। ଓଡ଼ିଆ ଦର୍ଶକଙ୍କୁ ବାର୍ତ୍ତା ଏଇଆ ଦେବା ପାଇଁ ଚାହିଁବି କି ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ନେଇକି ଆମେମାନେ ଆସୁଛୁ, ଦୁଇଟା ଭଉଣୀ, ଯେଉଁଟା ଘରେ ଘରର କଥା, ସମସ୍ତଙ୍କ ଘରେ ଭାଇ ଭଉଣୀ, ବାପା ମାଆ, ଦାଦା ଖୁଡ଼ି ରହୁଛନ୍ତି ଆଣ୍ଡ ସ୍ପେଶିଆଲି ଆମର ଯେତିକି ଗାଁରେ ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ଗୋଟେ ଜଏଣ୍ଟ ଫ୍ୟାମିଲିର ଷ୍ଟୋରି ଆମର, କି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଝିଅ କେମିତି ବଢ଼ିଛି ଆଣ୍ଡ ତାର ମାଉସୀର ଝିଅ ବାହାରେ ରହୁଛି, ସିଏ ଆସିଲା ପରେ ଆମକୁ କେତେ ସପୋର୍ଟ କରୁଛି, ତା ଉପରେ ହିଁ ଷ୍ଟୋରିଟା। ଆଶା କରୁଛି ସମସ୍ତେ କନେକ୍ଟ କରିପାରିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଶୋକୁ ଦେଖନ୍ତୁ ସନ୍ଧ୍ୟା 6:30ରେ ସନ୍ଧ୍ୟାରାଗିଣୀ, ଓନ୍ଲି ଅନ୍ ଜି ସାର୍ଥକରେ। ଜି ସାର୍ଥକରେ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ ବହୁତ ଧନ୍ୟବାଦ ଜଣାଇବି ଜି ସାର୍ଥକକୁ, ଏଭଳି ଏକ ଅଭିନୟ ପ୍ରୟାସ କରିଛନ୍ତି, ଏକାବେଳେ 3ଟା ଶୋ ଲଞ୍ଚ ହେଉଛି ଆଉ ବହୁତ ଭଲ ଶୋ। ଆଉ ସ୍ପେଶାଲି ମୁଁ ଯେଉଁଥିରେ କରୁଛି ସନ୍ଧ୍ୟାରାଗିଣୀ, ଗୋଟେ ଅଲଗା ପ୍ରକାରର କାହାଣୀ, ଗୋଟେ ଅଲଗା ପ୍ରକାରର ମେଗା ଧାରାବାହିକ ଯାହା ଚିରାଚରିତ ଚାଲିଛି ସେଭଳିଆ ନୁହଁ। ଆହୁରି ଗୋଟେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ସେ ଶୋରେ କେହି ନୂଆ ଆର୍ଟିଷ୍ଟ ନାହାନ୍ତି, ସବୁ ପୁରୁଣା ଆର୍ଟିଷ୍ଟ, ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି। ତ ଗୋଟେ ଡିଫରେଣ୍ଟ ଲାଗିବ ଦର୍ଶକମାନଙ୍କୁ ଦେଖିବା ପାଇଁ। ଆଉ ଅକ୍ଟୋବର 2ରୁ ସୋମବାରରୁ ଶନିବାର ସନ୍ଧ୍ୟା 6:30 ବେଳେ କେବଳ ଜି ସାର୍ଥକରେ ଆପଣମାନେ ଦେଖନ୍ତୁ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଏଇ ସବଜେକ୍ଟରେ ମୁଁ ନେଗେଟିଭ୍ ନୁହେଁ, ବଟ୍ ଇଟ୍ସ ଏ ଗ୍ରେ ସେଡ୍ସ ଟାଇପ୍ ଅଫ୍ କ୍ୟାରେକ୍ଟର, ତ ଟିକେ ଅଲଗା ପ୍ରକାରର ଚରିତ୍ର, ନଡ଼ିଆ ଭଳି ଚରିତ୍ରଟିଏ, ଉପରେ ବହୁତ ଶକ୍ତ କିନ୍ତୁ ଭିତରେ ବହୁତ ସଫ୍ଟ, ଏଇଭଳି ଚରିତ୍ର। ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ସବୁ ପ୍ରକାରର ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ସନ୍ଧ୍ୟା 6:30 ବେଳେ ଟାଇମ୍ ବାହାର କରିକି ଶୋଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।